ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଭାରତରେ କରୋନା ସଂକ୍ରମଣ ଅଣାୟତ, ଆକ୍ରାନ୍ତଙ୍କ ସଂଖ୍ୟା 315କୁ ବୃଦ୍ଧି। ମୁମ୍ବାଇ ଓ ପୁନେ ସମେତ ବିଭିନ୍ନ ମହାନଗରରେ ଲକଡାଉନ। ଜନତା କର୍ଫ୍ୟୁ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଜନତା କର୍ଫ୍ୟୁ ପାଳନ ପାଇଁ ନିବେଦନ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଇସିଏମ୍ଆର୍ର 111 ଲ୍ୟାବ୍ରେ ପରୀକ୍ଷା କରାଯାଇପାରିବ କରୋନା ସଂକ୍ରମଣ। ସମସ୍ତଙ୍କ ପାଇଁ ମାସ୍କ ପରିଧାନ ଅପରିହାର୍ଯ୍ୟ ନୁହେଁ। 2 লেয়ার ମାସ୍କ ବିକ୍ରି ହେବ ଗୋଟା ପ୍ରତି 8 টাকায়। ଆମେରିକା ତୁଳନାରେ ଇଟାଲୀରେ କରୋନା ସଂକ୍ରମଣର ଅଧିକ ପ୍ରକୋପ, ଆମେରିକାକୁ ଟପିଲା ମୃତ୍ୟୁ ସଂଖ୍ୟା। ରବିବାର ଦିନ ରୋମ୍ରୁ 262 জন ଭାରତୀୟ ଛାତ୍ରଙ୍କୁ ବିମାନରେ ଅଣାଯିବ ଭାରତ, ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀ। ଗୁଜବ ପ୍ରତି କାନ ନ ଦେବାକୁ ପରାମର୍ଶ। ଚୀନରେ କମୁଛି କରୋନାର ସଂକ୍ରମଣ, 3 ଦିନ ମଧ୍ୟରେ କେହି ହୋଇନାହାନ୍ତି ଆକ୍ରାନ୍ତ। ସିଙ୍ଗାପୁର, UAE ଓ ଇସ୍ରାଏଲରେ ନୂଆ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ। ମେକ୍ସିକୋ ଓ କାନାଡ଼ା ସହ ସୀମାନ୍ତକୁ ସିଲ୍ କଲା ଆମେରିକା। ପାକିସ୍ତାନରେ 7 জন ଆକ୍ରାନ୍ତଙ୍କ ମୃତ୍ୟୁ, ବିଶ୍ୱରେ 10,000 ଟପିଲା ମୃତ୍ୟୁ ସଂଖ୍ୟା। ମଧ୍ୟପ୍ରଦେଶର ରାଜନୈତିକ ମହାନାଟକ, କଂଗ୍ରେସର ସମସ୍ତ ବିଦ୍ରୋହୀ ଯୋଗ ଦେଲେ ବିଜେପିରେ, ସଭାପତି ଜେପି ନଡ୍ଡା କଲେ ସ୍ୱାଗତ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଉପସ୍ଥିତ, ସରକାର ଗଠନ ପାଇଁ ତତ୍ପରତା। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଘୋଷଣା, ମନ୍ତ୍ରୀ ହେବା ମୋର ଲକ୍ଷ୍ୟ ନୁହେଁ, ନିୟମିତ ଅନୁମତି ଦେଲେ ନେବି ନାହିଁ ଦରମା ଓ ଭତ୍ତା। ରାଜ୍ୟସଭା ସଭ୍ୟ ରୂପେ ମନୋନୀତ ହୋଇଛନ୍ତି ଜଷ୍ଟିସ୍ ଗୋଗୋଇ। ସଂକ୍ଷେପରେ ରାଜ୍ୟ ଖବର। ବ୍ୟାପିଲା ପ୍ରାଣଘାତୀ କରୋନା, ମାର୍ଚ୍ଚ 22 ସକାଳ 7ରୁ 29 ରାତି 9 ପର୍ଯ୍ୟନ୍ତ 5 ଜିଲ୍ଲାରେ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। ସବୁ ସହର ଓ ଗ୍ରାମରେ ହେବ ଲକଡାଉନ। କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦ୍ରାପଡ଼ା ଓ ଗଞ୍ଜାମ ଜିଲ୍ଲାରେ ଲକଡାଉନ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ପ୍ରମୁଖ ସହର ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଯାଜପୁର ରୋଡ, ଭଦ୍ରକ, ପୁରୀ ସହରରେ ଲକଡାଉନ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା। କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲକଡାଉନ ସତ୍ତ୍ୱେ ଖୋଲା ରହିବ ତେଜରାତି, ଖାଦ୍ୟ ସାମଗ୍ରୀ, ପରିବା, ମାଛ, ମାଂସ ଓ ଅଣ୍ଡା ଦୋକାନ। ଖୋଲା ରହିବ ପେଟ୍ରୋଲ ପମ୍ପ, ଔଷଧ ଦୋକାନ, ବ୍ୟାଙ୍କ, ATM, ପ୍ରଶାସନିକ କାର୍ଯ୍ୟାଳୟ ରହିବ ଖୋଲା, ଅବ୍ୟାହତ ରହିବ ସମସ୍ତ ଜରୁରୀ ସେବା। 22 14-ଘଣ୍ଟିଆ ଜନତା କର୍ଫ୍ୟୁ, 22 ରୁ 29 ପର୍ଯ୍ୟନ୍ତ ଲକଡାଉନ। ଏହି ସମୟ ମଧ୍ୟରେ ସଚେତନ ରହିବା ଓ ଘରେ ରହିବା ପାଇଁ ସମସ୍ତଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। 22 ବନ୍ଦ ରହିବ ଛତ୍ର ବଜାର ଓ ମାଲଗୋଦାମ, ଚାଲିବ ଟ୍ରେନ, ବସ୍ ଓ ବିମାନ। ଓଡ଼ିଶାକୁ ବିଦେଶରୁ ଫେରିଛନ୍ତି 3,000 ଲୋକ, ସେମାନଙ୍କ ମଧ୍ୟରୁ 70% କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାର। ଆତଙ୍କିତ ନ ହେବାକୁ ଜନସାଧାରଣଙ୍କୁ ପରାମର୍ଶ। ମାଲକାନଗିରିରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.7, ଫାଟିଗଲା ବହୁ ଘରର କାନ୍ଥ। ମୃତାହତଙ୍କ ସମ୍ପର୍କରେ ଖବର ନାହିଁ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଓ କୁଆପଥର ବର୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାର୍ଚ୍ଚ 22 ରବିବାର ଦିନ ପାଳିତ ହେବ ଜନତା କର୍ଫ୍ୟୁ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରବିବାର ଦିନ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ସାମାଜିକ କର୍ଫ୍ୟୁ ପାଳନ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ରବିବାର ଦିନ ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ NSC ଓ ପଞ୍ଚାୟତରେ ସାଇରନ୍ ବଜାଯାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନତା କର୍ଫ୍ୟୁ ସମ୍ପର୍କରେ ପ୍ରଚାର କରାଯିବ। କୌଣସି ସ୍ଥାନରେ 7 জনରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ରବିବାର ଦିନ ସକାଳ 7ରୁ ସନ୍ଧ୍ୟା ପର୍ଯ୍ୟନ୍ତ କେହି ଘରୁ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ସଚେତନ କରାଯିବ। ଏହି ସମୟରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ସହରରେ ଯାତାୟତ କରୁଥିବା ଅଟୋ ରିକ୍ସା ଓ ଟ୍ୟାକ୍ସି ଚଳାଚଳକୁ ନିୟନ୍ତ୍ରିତ କରାଯିବ। ଯୁଗ୍ମ ନମ୍ବର ଥିବା ତାରିଖରେ ଯୁଗ୍ମ ନମ୍ବର ଥିବା ଗାଡ଼ି ଓ ଅଯୁଗ୍ମ ତାରିଖରେ ଅଯୁଗ୍ମ ନମ୍ବର ଥିବା ଗାଡ଼ି ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ମାଧ୍ୟମରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଚାର କରାଯିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ସେବା ଯୋଗାଣକୁ ନିରବଚ୍ଛିନ୍ନ ରଖାଯିବାକୁ ସ୍ଥିର କରାଯାଇଛି। ବିଭିନ୍ନ ସ୍ଥାନରେ କେତେକ ବ୍ୟକ୍ତିବିଶେଷ ଓ ସଂସ୍ଥା କରୋନା ସମ୍ପର୍କିତ ପ୍ରଚାରପତ୍ର ଓ ମାସ୍କ ବଣ୍ଟନ କରୁଥିବା ଅଭିଯୋଗ ହୋଇଛି। ବିନା ଅନୁମତିରେ ଏଭଳି ପ୍ରଚାରପତ୍ର ଓ ମାସ୍କ ବଣ୍ଟନ ନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଦିଷ୍ଟ ସ୍ଥାନରେ ଆଗ୍ରହୀ ସଂସ୍ଥା ମାସ୍କ ଓ ପ୍ରଚାରପତ୍ର ବଣ୍ଟନ କରିପାରିବେ।
କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ ଦୁଇ ତିନି ନୂଆ ଷ୍ଟେପ୍ ନେବାକୁ ଯାଉଛୁ। ଜିଲ୍ଲା ପ୍ରଶାସନ ପୁରୀ ତରଫରୁ ବିଶେଷ କରି ଆମର ନନ୍ ଏସେନ୍ସିଆଲ ଆଇଟମ୍ର ଯେଉଁ ବି ସପ୍ସ ଅଛି, ଯେଉଁ ଅତ୍ୟାବଶ୍ୟକ ଜିନିଷ ନାହିଁ, ଲାଇକ୍ ପରିବା ହେଉ କି ଏସ୍ପେସିଆଲି ଗ୍ରେନ୍ର କାମ ହେଉ, ଗ୍ରୋସରୀ ହେଉ, ଏଇ ଟାଇପ୍ର ଦୋକାନକୁ ଛାଡ଼ିକରି ବାକି ଯେତେ ବି ନନ୍ ଏସେନ୍ସିଆଲ ଆଇଟମ୍ର ସପ୍ସ ଅଛି ସେଟା ବନ୍ଦ କରାଯିବ। ସ୍ପେସିଆଲି ରୋଡ୍ ସାଇଡ୍ ଇଟ୍ରି ଯେଉଁଠି ହାଇଜିନ୍ର ଅର୍ ଅନ୍ନେସେସରି ଯେଉଁ ଗ୍ୟାଦରିଂ ହୁଏ ସେଟାକୁ ବନ୍ଦ କରାଯିବ। ସେକେଣ୍ଡ, ସାତରୁ ବେଶୀ ଲୋକଙ୍କର ଗ୍ୟାଦରିଂ ବିଲକୁଲ ରେଷ୍ଟ୍ରିକ୍ଟ ହେଇଛି, ମୁଁ କହିବାକୁ ଚାହୁଁଛି ଆସନ୍ତାକାଲିରୁ ସେଟାକୁ ଏନ୍ଫୋର୍ସ କରାଯିବ। ଥାର୍ଡ଼ ଥିଙ୍ଗ, ଆମର ଭେହିକଲ ଟାଉନ୍ରେ ଟ୍ୟାକ୍ସି ଆଣ୍ଡ ଅଟୋ ସେଟାକୁ ରେଗୁଲେଟ୍ କରାଯିବ। ପ୍ରାଇମାରିଲି ଆମେ ଅଡ୍ ଡେଟ୍ରେ ଅଡ୍ ନମ୍ବର୍ ଅଫ୍ ଭେହିକଲ ଆଲାଉ କରିବୁ ଆଣ୍ଡ ଇଭନ୍ ଡେଟ୍ରେ ଇଭନ୍ ନମ୍ବର୍ ଅଫ୍ ଭେହିକଲ ଆଲାଉ କରିବୁ। ସେଟା ପାଇଁ RTO ଆଣ୍ଡ ପୋଲିସ ଟ୍ୟାକ୍ସି ଆସୋସିଏସନ୍ ଅଟୋ ଆସୋସିଏସନ୍ ସାଙ୍ଗରେ ଆଜି ଡିସ୍କସନ୍ କରିବେ। ଏକ ନୂଆ ଫ୍ୟାକ୍ଟ ଯେଉଁ ଆମକୁ ଫିଲ୍ଡରୁ ଜଣାପଡ଼ିଛି, ଲୋକ ନିଜ ଲେଭେଲରେ ଲିଫ୍ଲେଟ୍ ଆୱେର୍ନେସ୍ର ଲିଫ୍ଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ୱିଥ୍ ହାଭିଙ୍ଗ ଡିଫରେଣ୍ଟ ଇଣ୍ଟେନ୍ସନ୍। ସେଟା ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆୱେର୍ନେସ୍ର ଭେରିୟସ୍ ଷ୍ଟେପ୍ସ ନିଆଯାଉଛି, ତ ନିଜ ଲେଭେଲରେ କିଛି ଲିଫ୍ଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ଦରକାର ନାହିଁ। ଅର୍ ସ୍ପେସିଆଲି ନନ୍ ଅଥରାଇଜ୍ ଲିଫ୍ଲେଟ୍ ଡିଷ୍ଟ୍ରିବ୍ୟୁସନ୍ ଯଦି କୋଇ ଡିଷ୍ଟ୍ରିବ୍ୟୁଟ୍ କରିବେ ସେଟା ବହୁତ ହି କଡ଼ା ପଦକ୍ଷେପ ନିଆଯିବ। ତା ଛଡ଼ା କିଛି କିଛି ଅର୍ଗାନାଇଜେସନ୍ ଫିଲ୍ଡରେ ୱିଥ୍ ଗୁଡ୍ ଇଣ୍ଟେନ୍ସନ୍ ମାସ୍କ ହେଉ କି ଗ୍ଲୋଭ୍ସ ହେଉ କି ଏଇ ଟାଇପ୍ର ଆଇଟମ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଟା ବି ଆମେ କାହିଁକୁ ଡିସ୍କରେଜ୍ କରିବୁ। ଯଦି କାହାର ଡିଷ୍ଟ୍ରିବ୍ୟୁସନ୍ କରିବାର ଇଚ୍ଛା ଅଛି, ଆମର ଡିଷ୍ଟ୍ରିକ୍ଟ ମନିଟରିଂ ସେଲ୍ରେ ADM ଜେନେରାଲ୍ ପାଖରେ ଆସିକରି ରିକ୍ୱେଷ୍ଟ ଦେଇପାରନ୍ତି। ଅର୍ ଆମେ ଏଠାରୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ରେ ଡିସାଇଡ଼୍ କରିବୁ କି କେଉଁଠି ଡିଷ୍ଟ୍ରିବ୍ୟୁଟ୍ କରିବାର ଉଚିତ। ସ୍ପେସିଆଲି ହେଲ୍ଥ ପୋଲିସ ଯେଉଁ ଡ୍ୟୁଟିରେ ଆମର ଏସେନ୍ସିଆଲ ସର୍ଭିସ ସାନିଟେସନ୍ ୱାର୍କର୍, ତାକୁ ବେଶୀ ଦରକାର ପଡ଼ିବ। ଏହିସବୁ କଟକଣା ଆସନ୍ତାକାଲିରୁ ଆମେ ଟଫ୍ ଷ୍ଟାଣ୍ଡ ନେବାକୁ ଯାଉଛୁ। ସମସ୍ତ ପୁରୀ ଜିଲ୍ଲାବାସୀ ଆମକୁ ଯେଉଁ ସହଯୋଗ କରିଛନ୍ତି, ସ୍ପେସିଆଲି କଷ୍ଟକର ଡିସିଜନ୍ ଯେଉଁ ଟେମ୍ପଲ୍ର, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ। ଶ୍ରୀମନ୍ଦିର ଫାଙ୍କା, ବଡ଼ଦାଣ୍ଡ ଜନଶୂନ୍ୟ, ବେଳାଭୂମି ନିର୍ଜନ, ବଡ଼ ବଡ଼ ସପିଂ ମଲ୍ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହେବାକୁ ଯାଉଥିବା ଜନତା କର୍ଫ୍ୟୁ ପୂର୍ବରୁ ପୁରୀରେ ଅଘୋଷିତ କର୍ଫ୍ୟୁ ଅନୁରୂପ ପରିବେଶ। କରୋନା ସଂକ୍ରମଣ ଆତଙ୍କ ଯୋଗୁଁ ପ୍ରାୟ ସପ୍ତାହେ ହେଲା ପୁରୀ ସହରକୁ ଭକ୍ତଙ୍କ ଆଗମନ ହ୍ରାସ ପାଇଥିଲା। ଶୁକ୍ରବାରଠାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ପରେ ପୁରୀ ସହରରେ ସୃଷ୍ଟି ହୋଇଛି ଖାଁ ଖାଁ ପରିବେଶ। ଜିଲ୍ଲା ଓ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ବିଭିନ୍ନ ପ୍ରବେଶ ପଥରୁ ପ୍ରଶାସନ ଓ ପୋଲିସ ଫେରାଇ ଦେଉଛି। ହୋଟେଲ, ଲଜିଂ, ହଲିଡେ ହୋମ୍ ବନ୍ଦ ପାଇଁ ଜାରି କରାଯାଇଛି କଡ଼ା ନିର୍ଦ୍ଦେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ଏହି କଟକଣା କାର୍ଯ୍ୟକାରୀ କରାଯାଉଥିବାରୁ ହୋଟେଲ ଓ ଲଜିଂ ସବୁ ସମ୍ପୂର୍ଣ୍ଣ ବନ୍ଦ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଥିଲେ ମଧ୍ୟ ଦର୍ଶନାର୍ଥୀ ନାହାନ୍ତି। ମନ୍ଦିର ପ୍ରବେଶ ଉପରେ କରାଯାଇଥିବା କଟକଣା ସମ୍ପର୍କିତ ସୂଚନା ଫଳକ ସିଂହଦ୍ୱାରରେ ମରାଯାଇଛି। କେବଳ ସେବାୟତମାନଙ୍କୁ ମନ୍ଦିରରେ ନୀତିକାନ୍ତି ସମ୍ପାଦନ ପାଇଁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। କଟକଣା ଯୋଗୁଁ ସ୍ଥାନୀୟ ଅଧିବାସୀମାନଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ ମନା। ସାଧାରଣତଃ ମଙ୍ଗଳ ଆଳତି ଦର୍ଶନ ପାଇଁ ପ୍ରତ୍ୟୁଷରୁ ସିଂହଦ୍ୱାରରେ ଭକ୍ତମାନଙ୍କ ଭିଡ଼ ଜମିଥାଏ। ଦିନ ବଢ଼ିବା ସଙ୍ଗେ ସଙ୍ଗେ ବୃଦ୍ଧି ପାଇଥାଏ ଭକ୍ତମାନଙ୍କ ସମାଗମ। ଏବେ କଟକଣା ଯୋଗୁଁ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବସ୍ତୁତଃ ନିଶୂନ। ବଡ଼ଦାଣ୍ଡ ଓ ସହରର ମୁଖ୍ୟ ରାସ୍ତାମାନଙ୍କରେ ଥିବା ବଡ଼ ବଡ଼ ସପିଂ ମଲ୍ରେ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗ୍ରାହକଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ କରୋନା କଟକଣା ଯୋଗୁଁ ସବୁ ସପିଂ ମଲ୍ ବନ୍ଦ କରିଦିଆଯାଇଥିବାରୁ ଗ୍ରାହକଙ୍କ ଗହଳି ଦେଖିବାକୁ ମିଳୁନାହିଁ। କରୋନା ଆତଙ୍କରେ ଏବେ ସମସ୍ତେ ସନ୍ତ୍ରସ୍ତ। ଲୋକମାନଙ୍କୁ ବାହାରକୁ ନ ବାହାରିବା ଓ ନିଜକୁ ଘର ମଧ୍ୟରେ ଆବଦ୍ଧ ରଖିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଉଥିବାରୁ ଅତି ଜରୁରୀ କାର୍ଯ୍ୟ ନଥିଲେ କେହି ପଦାକୁ ବାହାରୁନାହାନ୍ତି। ସ୍କୁଲ କଲେଜ ସବୁ ଛୁଟି, ସରକାରୀ ଦପ୍ତରମାନଙ୍କରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁନାହିଁ। ସହରବାସୀଙ୍କୁ ଆବରିଛି କରୋନା ଆତଙ୍କ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ, ତେଣୁ କରୋନା ଆତଙ୍କର ଛାୟା ସହରର ଜନଜୀବନକୁ ପ୍ରଭାବିତ କରିଛି। ସର୍ବଦା ଚଳଚଞ୍ଚଳ ଓ ଜନଗହଳିପୂର୍ଣ୍ଣ ତୀର୍ଥ ଓ ପର୍ଯ୍ୟଟନ ସହର ପୁରୀରେ ଏବେ ସୃଷ୍ଟି ହୋଇଛି ଅସ୍ୱାଭାବିକ ନିରବତା। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ।
କ୍ରିକେଟ୍ ଷ୍ଟାର୍ ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ ନମ୍ବର 06752255382 255383 255384। ସହରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ମୁଚିସାହି ଛକରେ ଶନିବାର ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣା ଘଟି 3 ଜଣ ଆହତ ହୋଇଛନ୍ତି। 2 ବିପରୀତ ଦିଗରୁ ଆସୁଥିବା ଏକ ମୋଟରସାଇକେଲ ଓ ଏକ ବ୍ୟାଟେରୀ ଚାଳିତ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 2 ବାଇକ୍ ଆରୋହୀ କରତିସାହିର ଆଡଭୋକେଟ ଦେବଦତ୍ତ ପଟ୍ଟନାୟକ ଓ ସିଦ୍ଧ ମହାବୀର ଅଞ୍ଚଳର ସୂର୍ଯ୍ୟକାନ୍ତ ମିଶ୍ର ଆହତ ହୋଇଛନ୍ତି। ଅଟୋ ଚାଳକ ମଧ୍ୟ ଗୁରୁତର ଆହତ ହୋଇଛି। ଦୁର୍ଘଟଣାରେ ବ୍ୟାଟେରୀ ଅଟୋଟି ବସ୍ତୁତଃ ଚୁର୍ମାର ହୋଇଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମୁଣ୍ଡ, ହାତ ଓ ଗୋଡ଼ରେ ଆଘାତ ଲାଗିଛି। କରୋନାର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କ ପାଇଁ ଆଉ 2 ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ସନ୍ଦିଗ୍ଧ କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ପୂର୍ବରୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ କରୋନା ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିଲା। 11 ବ୍ଲକ ସ୍ତରୀୟ ଡାକ୍ତରଖାନାରେ ଆଇସୋଲେସନ ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନାର ସଂକ୍ରମଣ ପ୍ରତିହତ କରିବା ପାଇଁ ବ୍ୟାପକ ସଚେତନତା ସୃଷ୍ଟି ଦିଗରେ ଉଦ୍ୟମ କରାଯାଉଛି। ବ୍ଲକସ୍ତରୀୟ ନୋଡାଲ ଅଧିକାରୀ ରୂପେ ନିଯୁକ୍ତ ହୋଇଛନ୍ତି 16 ସ୍ୱାସ୍ଥ୍ୟ ଅଧିକାରୀ। ଜିଲ୍ଲାରେ 19 ର୍ୟାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଗୁରୁବାରଠାରୁ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଡାକ୍ତର ଓ ନର୍ସମାନଙ୍କୁ ତାଲିମ ଦିଆଯାଉଛି। ଥଣ୍ଡା, ସର୍ଦ୍ଦି ଓ କାଶ ରୋଗୀଙ୍କ ପାଇଁ ଜିଲ୍ଲାର ସବୁ ସରକାରୀ ଡାକ୍ତରଖାନାରେ ଫ୍ଲୁ କର୍ଣ୍ଣର ଖୋଲାଯିବ। ସ୍ୱତନ୍ତ୍ର କରୋନା ୱାର୍ଡରେ ନିୟୋଜିତ ଏବଂ ର୍ୟାପିଡ ରେସ୍ପନ୍ସ ଟିମ୍ରେ ସାମିଲ ହୋଇଥିବା ସବୁ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ମାସ୍କ, ସାନିଟାଇଜର ଆଦି ଯୋଗାଇ ଦିଆଯିବ। କରୋନା ପ୍ରତିଷେଧ ପାଇଁ ଗଠନ କରାଯାଇଛି ଆଉ 11 ସ୍କ୍ୱାଡ୍। ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦିଆଯାଇଛି। କରୋନା ସଂକ୍ରମଣର ପ୍ରତିଷେଧ ବ୍ୟବସ୍ଥାରେ 170 ଡାକ୍ତର, 54 ଆୟୁଷ ଡାକ୍ତର, 1500 ସ୍ୱାସ୍ଥ୍ୟକର୍ମୀ, 1500 ଆଶାକର୍ମୀ ଓ 500 ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲା ନିୟନ୍ତ୍ରଣ କକ୍ଷରେ ନିୟୋଜିତ ହୋଇଛନ୍ତି 3 ବରିଷ୍ଠ ଅଧିକାରୀ। ପରିସ୍ଥିତି ସମ୍ପର୍କରେ ନିୟମିତ ସମୀକ୍ଷା କରାଯାଉଛି। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ରୁମ୍ ସର୍ଭିସ, ସେଫ୍ ଡିପୋଜିଟ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ ଡ୍ରାଇଭ ରୋଡ, ବଳିଆପଣ୍ଡା। ମାର୍ଚ୍ଚ 22 ତାରିଖ ରବିବାର ଦିନ ଦେଶବ୍ୟାପୀ ଜନତା କର୍ଫ୍ୟୁ ପାଳନ ପରିପ୍ରେକ୍ଷୀରେ ପୂର୍ବତଟ ରେଲୱେ ପକ୍ଷରୁ ବହୁ ସଂଖ୍ୟକ ଟ୍ରେନ୍ର ଚଳାଚଳକୁ ବାତିଲ କରିଦିଆଯାଇଛି। ପୁରୀରୁ ଯାତ୍ରାରମ୍ଭ କରୁଥିବା 22,869 ପୁରୀ ଚେନ୍ନାଇ ଏକ୍ସପ୍ରେସ୍, 12,822 ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍ ଓ 18,304 ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ରବିବାର ଦିନ ଯାତ୍ରା କରିବ ନାହିଁ। ସେହିଭଳି ପୁରୀରୁ ଯାତାୟତ କରୁଥିବା 5 ପାସେଞ୍ଜର ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ଏହି ଟ୍ରେନ୍ ଗୁଡ଼ିକ ହେଲା 58,404 ପୁରୀ ଖୋର୍ଦ୍ଧା ରୋଡ୍ ପାସେଞ୍ଜର, 58,410 ପୁରୀ ଖୋର୍ଦ୍ଧା ରୋଡ୍ ପାସେଞ୍ଜର, 68,414 ପୁରୀ ତାଳଚେର ଏମ୍ଇଏମ୍ୟୁ, 68,422 ପୁରୀ ଅନୁଗୁଳ ଏମ୍ଇଏମ୍ୟୁ ଏବଂ ପୁରୀ କଟକ ଏମ୍ଇଏମ୍ୟୁ ଟ୍ରେନ୍। ଏହିସବୁ ଟ୍ରେନ୍ ସମେତ ମୋଟ 72 ଟ୍ରେନ୍ ଚଳାଚଳକୁ ବାତିଲ କରିଦିଆଯାଇଥିବା
ଇଷ୍ଟ କୋଷ୍ଟ ରେଲୱେର ଏକ୍ସପ୍ରେସ୍ ଇସ୍ତାହାରରେ କୁହାଯାଇଛି। ମାନସିକ ପୂରଣ ପାଇଁ ଠାକୁର ଠାକୁରାଣୀଙ୍କ ପାଖରେ ବସାଯାଏ ଗୁଆ ନଡ଼ିଆ। ମୂର୍ତ୍ତି ଅଭାବରେ ଗୁଆଟିଏ ସ୍ଥାପନ କରିଦେଲେ ତାହା ପାଲଟିଯାଏ ଠାକୁର। କଳସୀରେ ପଇଡ଼ ନଥିଲେ ଆମ୍ବ ଡାଳ ଉପରେ ଗୁଆ ରଖିଦେଲେ କାମ ଚଳିଯାଏ। ଗୁଆ ପୂରଣ କରିଦିଏ ନଡ଼ିଆ ଓ ପଇଡ଼ର ସ୍ଥାନ। ଗୁଆ ମହାପ୍ରସାଦ ଦେଇ ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ବନ୍ଧୁ ନିମନ୍ତ୍ରଣ କରାଯାଏ। ଗୁଆ ଅରୁଆ ଚାଉଳ ଓ ଫୁଲ ମାଧ୍ୟମରେ ଦେବଦେବୀଙ୍କୁ କରାଯାଏ ଆମନ୍ତ୍ରଣ ଓ ଆବାହନ। ପୂଜା ଓ ଯଜ୍ଞାନୁଷ୍ଠାନରେ ସଂକଳ୍ପ ବେଳେ କର୍ତ୍ତା ଓ କର୍ତ୍ତୀଙ୍କ ଦ୍ଵାରା ଗୁଆ ଟେକାଯାଏ। ଶ୍ରୀଫଳ ବା ନଡ଼ିଆ ଭଳି ପୂଜା ପର୍ବପର୍ବାଣି ଓ ମାଙ୍ଗଳିକ ଉତ୍ସବାନୁଷ୍ଠାନରେ ରହିଛି ଗୁଆର ଗୁରୁତ୍ୱ। ବିବାହ ବ୍ରତ ପୂଜା ପାର୍ବଣ ସବୁଥିରେ ଲୋଡ଼ା ପଡ଼େ ଗୁଆ। ଦେବ ପୂଜା ଠାରୁ ଆରମ୍ଭ କରି ବରକନ୍ୟାଙ୍କୁ ଗନ୍ଧାପନା ପାଇଁ ଅରୁଆ ଚାଉଳ ଦୁବ ବରକୋଳି ପତ୍ର ଓ ଗୁଆ ଆବଶ୍ୟକ ହୁଏ। କେବଳ ମାଙ୍ଗଳିକ କାର୍ଯ୍ୟ ନୁହେଁ, ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧାଦି କର୍ମରେ ଦରକାର ହୁଏ ଗୁଆ। ଭୂ ସମ୍ପତ୍ତି ଥିବା ଲୋକଙ୍କୁ ନଡ଼ିଆ ଓ ଗୁଆବାଡ଼ି ଶାସନର ସ୍ୱତ୍ୱାଧିକାରୀ ବୋଲି ଅଭିହିତ କରାଯାଏ। ଗୁଆ ନିମନ୍ତ୍ରଣ ଯୋଡ଼ି ଦିଏ ବନ୍ଧୁତ୍ୱର ସମ୍ପର୍କ। ଗୁଆ ନଦେଲେ କାଳ କାଳ ପାଇଁ ବନ୍ଧୁ କଟିଯାଏ। ଗୁଆର ବିବିଧ ବ୍ୟବହାରିକତା ରହିଛି। ଖିଲି ପାନ ପ୍ରସ୍ତୁତି ପାଇଁ ମସଲା ନହେଲେ ଚଳିବ, କିନ୍ତୁ ଗୁଆ ବିନା ପାନ ଭଙ୍ଗା ଅସମ୍ଭବ। ପାନରେ ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରାଯାଏ। ସର୍ବତ ଚା ଓ ପାନ ଅତିଥି ଚର୍ଚ୍ଚାର ପ୍ରାରମ୍ଭିକ ପର୍ଯ୍ୟାୟ। ମୋଟାମୋଟି ଭାବେ ଗୁଆ ଏକ ପବିତ୍ର ଓ ଅତ୍ୟାବଶ୍ୟକୀୟ ଫଳ। ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ଗୁଆର ଗୁରୁତ୍ୱ ବିରାଟ। ଧର୍ମ ଓ ପରମ୍ପରା ସହିତ ଗୁଆର ରହିଛି ଅଭେଦ୍ୟ ସମ୍ପର୍କ। ବଡ଼ ବଡ଼ ଗୁଆ ବେପାରୀମାନଙ୍କ ସାଙ୍ଗିଆ କାଳକ୍ରମେ ସୁପାରିବାଲା ହୋଇଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହ ଗୁଆର ଘନିଷ୍ଠ ସମ୍ପର୍କ ରହିଥିଲା। ଏବେ ବି କାର୍ତ୍ତିକ ପୂର୍ଣ୍ଣମୀରେ ନଈ ନାଳ ପୋଖରୀ ଓ ସମୁଦ୍ରରେ ଡଙ୍ଗା ଭସାଇବା ବେଳେ ଲୋକମାନେ ଗାଇଥାନ୍ତି, ଆକାମା ବୈ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣମୀରେ ଭସା ଯାଉଥିବା ଡଙ୍ଗାରେ ଦୀପ ମୁଦ୍ରା ଅରୁଆ ଚାଉଳ ଆଦି ସହିତ ପାନ ଓ ଗୁଆ ରଖାଯାଇଥାଏ। ଏଥିରୁ ସୂଚିତ ହୁଏ ଉତ୍କଳୀୟ ସଂସ୍କୃତି ଓ ଚଳଣିରେ ଗୁଆର ଗୁରୁତ୍ୱ। ଏକଦା ଓଡ଼ିଶାରୁ ବାହାରକୁ ଗୁଆ ରପ୍ତାନୀ ହେଉଥିଲା। ଓଡ଼ିଶାର ସାଧବ ପୁଅମାନେ ବୋଇତରେ ନେଉଥିବା ପଣ୍ୟ ସାମଗ୍ରୀ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ଗୁଆ। ଓଡ଼ିଶାରେ ବ୍ୟବସାୟିକ ଭିତ୍ତିରେ ଗୁଆ ଚାଷ ହେଉନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବିଶେଷତଃ ବ୍ରାହ୍ମଣ ଶାସନମାନଙ୍କରେ ଲୋକମାନେ ନିଜ ନିଜ ବାଡ଼ି ବଗିଚା ଓ ଘର ସାମ୍ନା ରାସ୍ତାରେ ନଡ଼ିଆ ଗଛ ସାଙ୍ଗକୁ ଗୁଆ ଗଛ ଲଗାଇଥାନ୍ତି। ଆସାମରେ ସର୍ବାଧିକ ପରିମାଣର ଗୁଆ ଉତ୍ପାଦିତ ହେଉଥିବା କୁହାଯାଏ। ଓଡ଼ିଶାରେ ଦେଶୀ ଗୁଆ ଚାଷ ହୋଇଥାଏ। ଏହି ଗୁଆର ଆକାର ଛୋଟ ହୋଇଥିବା ବେଳେ ଏହାର ସ୍ୱାଦ ଅଧିକ କଷା। ମୁଖ୍ୟତଃ କେରଳ ଓ ମାଙ୍ଗାଲୋରରୁ ଓଡ଼ିଶାକୁ ଗୁଆ ଆସିଥାଏ। ଉଭୟ ଚୋପାଲଗା ଓ ଚୋପା ଛଡ଼ା ଗୁଆ ବାହାରୁ ଆସିଥାଏ। ଚୋପାଲଗା ଗୁଆରୁ ଚୋପା ଛଡ଼ାଯିବା ପରେ ତାହା କଟାଯାଏ। ଚୋପାକୁ ବ୍ୟବହାର କରାଯାଏ ଜାଳ ରୂପେ। ବିଭିନ୍ନ କର୍ମକର୍ମାଣୀରେ ଗୁଆ ବ୍ୟବହୃତ ହେଉଥିଲେ ମଧ୍ୟ ମୁଖ୍ୟତଃ ଖିଲିପାନ ଓ ମସଲା ପାଇଁ ସର୍ବାଧିକ ପରିମାଣର ଗୁଆ ବ୍ୟବହୃତ ହୋଇଥାଏ। ବଜାରରେ ଗୋଟା ଗୁଆ ସାଙ୍ଗକୁ ଫାଳ ଗୁଆ ଓ କଟା ଗୁଆ ବିକ୍ରି ହୋଇଥାଏ। ବିବାହ ବ୍ରତ ଓ କାନଫୁଡ଼ା ଆଦି ଶୁଭ କର୍ମରେ ବ୍ୟବହୃତ ହୁଏ ଗଳି ଗୁଆ। ଏ ଗୁଆ ଆକାରରେ କ୍ଷୁଦ୍ର। ଗୋଟା ଗୁଆ ଫାଳ ଗୁଆ ସହିତ ବିଭିନ୍ନ ଆକୃତିର କଟା ଗୁଆ ବଜାରରେ ଉପଲବ୍ଧ। ମୁଗେଇ ଗୁଆ ଛୁଞ୍ଚି ଗୁଆ ଓ ଗୁଣ୍ଡ ଗୁଆ ଆଦି କଟା ଗୁଆର ବିଭିନ୍ନ କିସମ ରହିଛି। ଗୁଆ କାଟିବା ପରିଣତ ହୋଇଛି ଏକ କୁଟୀର ଶିଳ୍ପରେ।
ଘରୋଇ ଭାବେ ଗୁଆ କାତିରେ ଗୁଆ କଟା ଯାଇଥାଏ। ସମ୍ଭ୍ରାନ୍ତ ଲୋକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବଟୁଆ ଓ ପାନବଟାରେ ଥାଏ ବିଭିନ୍ନ ଆକୃତିର ଗୁଆ କାତି। ବ୍ୟବସାୟିକ ଭିତରେ ଗୁଆ କାଟିବା ପାଇଁ ବଡ ବଡ ଗୁଆ କାତି ବ୍ୟବହୃତ ହୋଇଥାଏ। ଲୁହା, ଷ୍ଟେନ୍ଲେସ୍ ଷ୍ଟିଲ୍ ଓ ଏପରିକି ରୂପାରେ ଗୁଆ କାତି ତିଆରି ହୋଇଥାଏ। ବିବାହ ବ୍ରତ ଋତୁରେ ଗଳି ଗୁଆ ଓ ଗୋଟା ଗୁଆର ବିକ୍ରି ଅଧିକ ହେଉଥିବା ବେଳେ ବର୍ଷ ସାରା କଟା ଗୁଆର ବେପାର ଚାଲିଥାଏ। ଗୁଟଖା ଓ ବିଭିନ୍ନ ପାନ ମସଲାର ପ୍ରାବଲ୍ୟ ସତ୍ତ୍ୱେ ଏବେ ବି ଖିଲି ପାନର ଆଦର ଉଣା ପଡି ନଥିବାରୁ ଗୁଆ ବେପାର ବଢିବାରେ ଲାଗିଛି। ଅନୁରୂପ ଭାବେ ବଢି ଚାଲିଛି ଗୁଆର ଦାମ। ଶୁଭ ସଂକେତ ଓ ମଙ୍ଗଳର ପ୍ରତୀକ ଗୁଆର ଏବେ ବି ବଜାରରେ ଗୁରୁତ୍ୱ ରହିଛି। ଗୁଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ସୁବାସିତ ପାନ ମସଲା ବଜାରରେ ମିଳୁଥିଲେ ମଧ୍ୟ କଟା ଗୁଆର ଚାହିଦା କମିନି। ଏବେ ବି 64 ମସଲାର ବହୁ ପାନ ପ୍ରେମୀ ଅଛନ୍ତି। କେତକୀ ଖଇର, କଞ୍ଚା କିମ୍ବା ଭଜାଗୁଣ୍ଡି, ଧୂଳିଗୁଣ୍ଡି, ଗୁଜୁରାତି ଦିଆ ସୁବାସିତ ଖିଲି ପାନ ସାମ୍ଭ୍ରାନ୍ତିର ପ୍ରତୀକ ହୋଇ ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଛନ ଥିଲେ ମଧ୍ୟ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଛନ ରହିବା ସହ ସାମାନ୍ୟ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72% ଥିବା ବେଳେ ଅପରାହ୍ନରେ 66% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।